ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା ଡେମ୍ପ ଛିଣ୍ଡେଇ ନାହାନ୍ତି ପଳେଇ ଆସୁଛନ୍ତି। କୁଛ ଦିନ ପରେ ପୁଣି ଆସିବ ଜଳସେ କରିବା ପାଇଁ। କୁଛ ଦିନ ପର୍ଯ୍ୟନ୍ତ ପୁରା ଶାକାହାରୀ ମାନେ ପିଆଜ ରସୁଣ ବି ନାହିଁ। ଭାଜ ମୋ ସ୍ତ୍ରୀ ତମଠାରୁ ବି ଆହୁରି ପାଦେ ଆଗକୁ ପଳେଇଲା। ତମେ ତ ପିଆଜ ରସୁଣ ଖାଉଛ, ଇଏ ପିଆଜ ରସୁଣ ବି ଖାଇବନି। हाय नमस्कार, जय जगन्नाथ। चलतु आज सोमवार गोटे बढ़िया ब्लॉग स्टार्ट करवा। मुझ देखिए पूरा रेडी काली जमी ब्लॉग रे कहती थी कि मुझे गोटे शाढ़ी चूज करके रखी पिंधिक जी जेहेतु आम स्कूटी जीव ये कहले कि नाई तो कम्फर्टेबल लगे ना बसापी आ शीत भी बाहर हो तो गोटे सालवार पिंधिदेली सिल्की साड़ी तो सत्य कथा एक्चुअली मुझे कम्फर्टेबली बस ही पार न था तो ड्रेस पिंधिदेली आए आपको सतटू डाकी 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 डाक उठिले आठटे एवं आस साढ़े आठटा तो चल जा सका तो पूजापूजी करदे नानी रोसे करदे आोग फोग बहुत सब सजाड़ दे भोग दीप बेलपत्र सब सजाड़ देठ खाली भोग आम कि आउ छुआ सेपटे भाई पाखे नानी पाखे आम चलो जीव तो आम ठाकुर सब सजड़ा ही है कौ ठाकुर पक जाऊ देखे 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 देख ना मत बिकु सेट ओ बिकु सेट अरे हे ତଟା ଗେଲ ଗୋଟେ ଗଲ ଗୋଟେ ଗେଲ ଗୋଟେ ଗେଲ ଗେଲ ଗୋଟେ ଗେଲ ମୋ ଜୀବନ କି ଦେଖେ ତମ ମୁହଁ ଦେଖେ ତମେ କ'ଣ ଏତେବେଳେ ଯାଏ ମନେ ନଥିଲା ତମେ କୁଆଡ଼େ ଯାଉଛୁ। ଚୁନୁ ମ୍ୟାଡ଼ାମ କ'ଣ ଖବର, ଚାଲ ନା ବାହାରକୁ ଚାଲ ବାହାରକୁ ଚାଲ। ଆରେ ହେ ଏମିତି ଗୋଡ଼ ଧରିକି ଛାଡ଼ିବେନି ଦୁଇଟା। ତ ସାଙ୍ଗମାନେ କୁଆଡ଼େ ତ ଯାଉଛୁ ଆପଣମାନେ ଜାଣିଲେ, ଆମେ ଯାଉଛୁ ବରାଙ୍ଗ ବରାଡ଼ ବାଲୁଙ୍ଗେଶ୍ୱର। ତ ଆମର ଯେଉଁ ସାତ ସଙ୍ଗମରୁ ବାଁ ପଟେ ସେପଟେ ଯାଇକି ମନ୍ଦିର, ତ ଆମେ ଚାଲନ୍ତୁ ଆପଣଙ୍କୁ ଦେଖାଉଛୁ ଆଉ କ'ଣ ପାଇଁ ଯାଉଛୁ। ତ ବହୁତ ଦିନରୁ ଆଶା ଥିଲା ଚୁଙ୍ଗୁଡ଼ିର ଯିବା ପାଇଁ ସେଠିକି, ତ ସେଠିକି ମାନେ ଆମେ ଆରଥରକ ଯାଇଥିଲୁ ବହୁତ ଦିନ ତଳେ, ଆମର ବ୍ଲଗ୍ରେ ବି ଆପଣମାନେ ବି ଦେଖିଥିବେ। ତ ଆମେ ଯିବୁ ଯିବୁ ବୋଲି ସମସ୍ତେ ଟିକିଏ ଟାଇମ୍ ହେଉନି, ଛୁଆ ପିଲାଙ୍କୁ ଧରିକି ଟିକିଏ ଅସୁବିଧା ହେଉଛି ବୋଲି ଚୁଙ୍ଗୁଡ଼ି ଗଲା ଚାଲନ୍ତୁ ଆମେ ଯିବା ଫଟାଫଟ ଯାଇ ପଳେଇ ଆସିବା ଠାକୁରଙ୍କ ପାଖରୁ, ଯିବା ଠାକୁରଙ୍କୁ ଦର୍ଶନ କରି ଆସିବା। ହଁ ଆପଣ ଯଦି ସେ ପାଖାପାଖି କିଏ ଲୋକ ଅଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ସାଙ୍ଗମାନେ ମନ୍ଦିରକୁ ଯାଇକି ଠାକୁରଙ୍କର ଆଶୀର୍ବାଦ ନେଇକି ଆସିବା। ନାରାୟଣ ନାରାୟଣ ବାହାରେ ବହୁତ ଥଣ୍ଡା ହେଉଛି, ତାପରେ ତମ ମୁଣ୍ଡରେ ଚୁଟି ନାହିଁ। ଏ ବୋଉ ଏ ବୋଉ, ତ ଚୁନୁର କିଛି ଟେନସନ୍ ନାହିଁ, ଏପଟେ ମୁନୁ ବାବା ଆଉ ଗୁନୁ ମାମା ତ ଦୁଇ ଜଣ ଛାଡ଼ୁନାହାନ୍ତି ଟୋଟାଲ। ଆମେ କୁଆଡ଼େ ଯିବୁନି ତମକୁ ନ ନେଇକି, କ'ଣ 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 କହୁଛ ତମେ? ଧନ ଜିନ୍ସ ପିନ୍ଧି ଯିବୁ ଆଉ କାଞ୍ଚୁ କାହିଁକି, ଆଉ କ'ଣ ପିନ୍ଧିବୁ? ତ ଘରୁ ବାହାରିଲା ବେଳୁ ତ ଆମର ଏଠି ଆମର ନୂଆ ମେମ୍ବରମାନେ ସେ ଟିକେ କୁଚି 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 ହେବେ। କ'ଣ ଖବର ତମର, ଭଲଟି ସବୁ? ହଉ ମା ଆସେ ଆସେ ଖେଳିବା, ମନ୍ଦ କରାନି ଥାଅ, ଆମେ ଯାଇକି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସୁ। ଧନ କି ହଁ ଯିବା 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 ଆଉ ଆଉ ସେ ଟୋକା ବି କାନ୍ଦୁଥିଲା ଆସିବା ପାଇଁ, ଗୋଟେ ତାକୁ ଆଣିଥିଲେ ପୁରା ହଇରାଣ ହେଇଯାଇଥାନ୍ତୁ, ତାକୁ ଆଣିଲୁନି। ସେ ଯଦି ଆସିଥାନ୍ତା ତ ସମସ୍ତେ ଆସିଥାନ୍ତେ, ପୁରା କାର ବାହାରେ କରୁଥାନ୍ତେ। ତ ମାମା ତ ସ୍କୁଲ ପଳେଇଲା, ଭାଇ ଅଫିସ୍ ପଳେଇବେ, ଆଉ ତିନିଟା ଛୁଆଙ୍କୁ ଭାଉଜଙ୍କୁ ଧରିକି ଆମେ ପୁରା ହଇରାଣ ହେଇଯାଇଥାନ୍ତୁ। ତେଣୁକରି ଫଟାଫଟ ଯାଉ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ସାଙ୍ଗମାନେ ଆପଣମାନେ ଆମ ସାଙ୍ଗରେ ବି ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବା। ହଁ ଯାହାର ଯାହାର ବ୍ଲେସ୍ ମାନେ ଯାହାର ଯାହାର ମାନେ କିଛି ମାଗିବାର ଅଛି ତ ମନେ ମନେ ବି ମାଗି ନିଅନ୍ତୁ, ଠାକୁର ସମସ୍ତଙ୍କର ଦୁଃଖ ବୁଝନ୍ତି, ସମସ୍ତଙ୍କର ମାନେ ଆଶା ପୂରଣ କରନ୍ତି। ତ ଚାଲ ବାବାଙ୍କ ନାଁ ଧରିକି ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। Yeah.
ହଁ ତମେ ପ୍ରଥମ ଥର ପାଇଁ ଆଇଲ ମନ୍ଦିର ଜିତି କରିକି ଆଇଛି ଆଗ ମୁଣ୍ଡିଆ ମାରିବୁ ତାପରେ ଖାଇକି କହୁଛି ମତ ଭୋଗ ଚାଲ ଧୀରେ ଧୀରେ ଚାଲ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା ଡେମ୍ଫ ଛିଣ୍ଡେଇ ନାହାନ୍ତି ପଳେଇ ଆସିଛନ୍ତି ନନ ଡେମ୍ଫ ଡେମ୍ଫ ଛିଡ଼ା ତ ଚାଲନ୍ତୁ ସବୁ ଠାକୁରଙ୍କର ଡେମ୍ଫ ଛିଣ୍ଡିକି ଥୋଇ ବଢ଼ିଆ ଲାଗୁଛି ଗାଁ ଭିତରେ ମନ୍ଦିରଟା ହେଇଛି ବଢ଼ିଆ ଲାଗୁଛି ସେପଟକୁ ଯିବ ରାସ୍ତା ଅଛି ବାହାରକୁ ବାହାରିବ ତ ଚାଲନ୍ତୁ ସାଙ୍ଗମାନେ ପୂଜା ପୂଜା ସରିଲା ଆମେ ଏବେ ଯାଉଛୁ ଧୀରେ ଧୀରେ ଆଉ ବହୁତ ଶାନ୍ତି ଲାଗିଲା ନା ତ ଚୁଙ୍ଗୁଡ଼ି ପୁଣି ମାନସିକ କରିଛି ଏକୋଇଶ ତାରିଖ ଦିନ ପୁଣି ମାନେ ଏକୋଇଶ ଦିନ ପରେ ପୁଣି ଆସିବ ଜଳସେଇ କରିବା ପାଇଁ ତ ଏକୋଇଶ ଦିନ ପର୍ଯ୍ୟନ୍ତ ପୁରା ଶାକାହାରୀ ମାନେ ପିଆଜ ରସୁଣ ବି ନାହିଁ ପିଆଜ ରସୁଣ ବି ଖାଇବନି ପିଲା ମାନେ ଯୋଉ ପିଲା ଆପଣ ମାନେ ସମସ୍ତେ କୁହନ୍ତି ଆଇଁଷ ବିନା ରହିପାରେନି ସେ ପିଲା ଏକୋଇଶ ଦିନ ପିଆଜ ରସୁଣ ଖାଇବନି ମାନେ ଭାବନ୍ତୁ ସେ କୋଉଭଳିଆ ନିଷ୍ଠାରେ ରହୁଛି ତ ଆପଣ ମାନେ ସମସ୍ତେ ତାକୁ ଗୋଟେ କହି କହିକି ଗୋଟେ ତାକୁ ଗୋଟେ ଖରାପ କହିଦେଇଛନ୍ତି ସବୁ ତେଣୁକରି ତା ମନଟା ଦୁଃଖ ଅଛି ସେଥିପାଇଁ ସେ କହିଲା ଦେଖିବା ମୁଁ ଏକୋଇଶ ଦିନ ରହିବି ପୁରାପୁରି ଆଉ ଚାଲନ୍ତୁ ସାଙ୍ଗମାନେ ଘରକୁ ଯିବା ନା ଆମେ ତମ ପାଇଁ ଆଣିଛୁ ତମକୁ କେତେ ଖୋଜୁଥିଲୁ ତମକୁ ଆମେ ଚୁନି ମ୍ୟାଡ଼ାମ୍ ସ୍କୁଲ ଯାଇନ ଆଜି କ'ଣ ଭାଉଜ ଭାଉଜ ମୋ ସ୍ତ୍ରୀ ତମ ଠାରୁ ବି ଆହୁରି ପାଦେ ଆଗକୁ ପଳେଇଲା ତମେ ତ ପିଆଜ ରସୁଣ ଖାଉଛ ଇଏ ପିଆଜ ରସୁଣ ବି ଖାଇବନି ଆଉ ତମେ ଖାଉନ ତମର କ'ଣ ଅଛି ତମେ ତ ଏମିତି ପୁରା ଟୋଟାଲ ସାଧା ଆଜିଠାରୁ ଷ୍ଟାର୍ଟ ହେଲା ପିଲାଟାର ପ୍ରିୟା କଣ ହିସାବ କରୁଛୁ କାହିଁକି ଆରିକି ଟିକେ ରେସ୍ ନଉଥିଲୁ ବଟ୍ ସାଢ଼େ ଦୁଇଟା ତିନିଟା ବସିଛି ଇମିଡ଼ିଏଟଲି ଯାଉଛୁ ଗୋଟେ କାମରେ ଆକ୍ଚୁଆଲି ଯାଉଛୁ ପାତ୍ର ଟ୍ରାଭେଲ୍ସ ଆକ୍ଚୁଆଲି ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଆଉ ତାଙ୍କର ଗାଁରେ ସବୁ ମିଶାମିଶି କରିକି ଗୋଟେ ପୁରା ଟ୍ରାଭେଲ୍ ମାନେ ବୁଲିବାକୁ ଯିବା ପାଇଁ ପୁରା ଲାଗି ପଡ଼ିଛନ୍ତି ତ ମୁଁ କହିଲି ପିଲାମାନେ ଲାଗିଛନ୍ତି ତାଙ୍କ ପାଇଁ ଟିକେ ହେଲ୍ପ ଫେଲ୍ପ କରିଦେବା ତାଙ୍କୁ ସେ ବି ନମ୍ବର ବି କାଢ଼ିଛି ସେଇ ଆମେ ଖାଲି ଯାଉଛୁ ଆଡ଼ଭାନ୍ସ ଦେବା ପାଇଁ କାଳେ ଚୁଙ୍ଗୁଡ଼ି ସାଙ୍ଗରେ କାଳେ ଟିକେ ଫ୍ରଡ୍ ହେଇଛୁ ସେଥିପାଇଁ ଆମେ ଯାଉଛୁ କୋଡ଼ିଏ ପଚିଶ ଜଣ ଭଳିଆ ପୁରା ଟୋଟାଲ ମାନେ ଆମର ଏଇ ପାଖାପାଖି ଆଙ୍କର ଯେତିକି ମାନେ ଭାଉଜ ଖୁଡ଼ି ଆମେ ଆକ୍ଚୁଆଲି ଏମିତି ସବୁ ଝିଅମାନେ ସବୁ ମିଶିକି ଖୁଡ଼ି ହେରିକା କରିଥିଲୁ ଆଉ କେତେ ଜଣ କହିଲେ ଯିବେ ବୋଲି ତ ସେଥିପାଇଁ ଗୋଟେ ଗାଁ ଟୁର୍ ଗୋଟେ ହେଇଯିବ ତ ତାର ଆରେଞ୍ଜମେଣ୍ଟ ସବୁ ଶ୍ରଦ୍ଧା ଉପରେ ରାଧା ଉପରେ ଅଛି ମୁଁ ତାଙ୍କର ହେଲ୍ପିଂ ହ୍ୟାଣ୍ଡ ମନା କରୁଛନ୍ତି ମୁଁ ଯିବିନି ଆମର ନା ସମସ୍ତେ ଯାଉଛୁ ତମେ ନଗଲେ ଭଲ ଲାଗିବନି ଆଉ ସମସ୍ତେ ଯଦି ଯାଉଛୁ ଛୁଆ ପୁଅ ବି ଆଉ ଏତେ ହଇରାଣ କରିବନି ତ ଦେଖାଯାଉ ଲାଷ୍ଟ ମୋମେଣ୍ଟ କଣ କହୁଛନ୍ତି ଭାଉଜ ସେ କହୁଛନ୍ତି ପାଞ୍ଚଟାରୁ ଉଠିକି ଯିବି ପୁଅକୁ ନେବି ଏମିତି କରିବି ସେମିତି କରିବି ବାଟିରେ ହଗିବ ମୃତ୍ୟୁ ଇଏ କରିବ ସେ କରିବ ତ ଏଇ ସବୁ ଛୋଟ ଛୁଆ ତ ଜାଣିଛନ୍ତି ଫିର୍ ବି ଆମେ ତାଙ୍କୁ ଲଗେଜ୍ କ'ଣ ସମସ୍ତେ ଯିବା ମିଶିକି ମଜା କରିକି ଆସିବା ଏନିୱେ ଚାଲ ଯିବା ପ୍ରଥମେ ଗାଡ଼ି କାମଟା ଆଜି ବୁକିଂ ସାରିଦେଲା ପରେ କେଉଁଦିନ ହେଉଛି ଆମେ ଆଜି ରାତିରେ ଆପଣଙ୍କୁ ଜଣାଉଛୁ ଟିକେ ଖୁସି ନହେଲେ ନବନି ନାଇଁ ଆମେ ଟିକେ ଘରକୁ ଏଇ କୋଳି ଗଲା ସିଜନାଲ ଫୁଡ଼ ମାଉସୀ ପୁରା
ମାଉସୀ ପୁରା ଖୁସି କରିଦେଲେ ଆଉ ହଁ ଚିଙ୍ଗୁଡ଼ି ଆଜି ଏପଟେ ପ୍ରୋଗ୍ରାମ ନାହିଁ କାହିଁକିନା ଆମ ଗାଁରେ ସେ ଜଣେ ଜେଜେ ଏକ୍ସପାୟାର କରିଯାଇଥିଲା ତ ତାଙ୍କର ଆଜି ମାନେ ବାର ତ ଆମ ଗାଁରେ ଭଜନ ଭଜନ ସବୁ ଚାଲିଛି ତ ଚାଲନ୍ତୁ ଯିବା ଦେଖାଦେଖି କରିବା ଆଉ ଭୋଜି ବି ସେପଟେ ଅଛି ପ୍ରଥମେ ଚାଲନ୍ତୁ କ'ଣ ଭଜନ ଚାଲିଛି ଦେଖିବା ଆଉ ଖିଆପିଆ କରିକି ଆସିବା ଜଣ ଜୟ ଜଗନ୍ନାଥ ଜଗନ୍ନାଥ କୋଉଠି ଭୋଜି ଖାଇବା ଭୋଜି ଖାଇକି ଯିବା ନାଇଁ ଆଉ କଣ କଣ ରାତି ସାରା ବଜାଉଥିବୁ ପୁଅ ରୋଜଗାର କରିକି ଆଣିଛି 50 ଟଙ୍କା ମାର ବହୁତ ପଇସା ମା କଣ କରିବ ମତେ ଦଉନୁ ପଇସା ଆମ ନାରାୟଣ ଦାସ ଗୋଟେ ଧାର୍ମିକ ଟୋକାଟା ହଉ ଭଜନ ଜଗନ୍ନାଥ ପ୍ରେମୀ ଆଉ ଗୀତ ଫିତ ବୋଲିବା ବାଜା ବଜେଇବା ମାନେ ଆପଣ ଭୁଲି ପାରିବେନି ଆମର ପେସେନ୍ସ ପାଉନି ଘଣ୍ଟା 2 ଘଣ୍ଟା ବସି ପଇଲା ପରେ ସେ ପିଲା ଘରକୁ ଆସିକି ଯୋଉ ରଡି ସେ ତଳେ ଦାଣ୍ଡରେ ଗଡିକି ବୋଉ ରାମ୍ପିଥିଲା ସେ ବାଲିରେ ଗଡିଗଲା ମୁଁ ପା ତାକୁ ଗେଲ ଗେଲ ଗଲା ମାନେ ସେ ପିଲା ପାଖାପାଖି 2 ଘଣ୍ଟାରୁ ଉପରେ ପୁଣି ନଣ୍ଡା ମୁଣ୍ଡରେ ସେ କାକରରେ ବସୁଛି ସେ ଆସୁନି ଏତେ ଏକ୍ସାଇଟେଡ୍ ହେଇକି ଅଛି ତାପରେ ତାକୁ ଆଇଲେ ମାନେ ମାନେ କାନ୍ଦୁଛି ମାନେ ଭୁଲି ପାରିବେନି ତାକୁ ପଇସା ଦେଲେ ତାପରେ ତାକୁ କହିଲେ ତାକୁ ଆମେ ଯେମିତି ହେଲେ ମାନେ ଶିଖେଇବୁ ଆଉ ଆମେ ପଛେ ମାନେ ମଶାଣୀ ଜଣେ କହିଲେ ମୁଁ ମଶାଣୀରେ ମଶାଣୀରେ ପଡ଼ିଦେବି ମୋତେ ଡାକି ବସି ତାକୁ ଶିଖେଇବି ସିଏ ମାନେ ସିଏ ଗୋଟେ ପୁରା ଅଲଗା ଟାଇପ୍ର ବସୁଛି ଆରାମସେ ବଜାଉଛି ତ ଭଲ ଲାଗିଲା ସେଠି ଆଉ ଚିଙ୍ଗୁଡ଼ି ମ୍ୟାଡ଼ାମ୍ ତ ଆଜି ମାନସିକ କରିଛନ୍ତି ଆପଣମାନେ ପଚାରୁଥିବେ କ'ଣ ବି ମାନସିକ ସେମିତି ନାହିଁ ତା ମନରେ କ'ଣ ଆଶା ଅଛି ସେ ଆଶା କହିଲେ ସେଟା ପୁରା ହେବନି ତେଣୁକରି ସେ ତାର ଯାହା ଆଶା ରଖିଛି ସେଥିପାଇଁ ଠାକୁର ଡାକିଛି ତ ମାନସିକ ରଖିଛି ସେ ମାନେ 21 ଦିନ ପରେ ବି ଯିବୁ 21 ଦିନ ପର୍ଯ୍ୟନ୍ତ ଆଇଁଷ ନାହିଁ ସିଏ କହିଲେ ପିଆଜ ରସୁଣ ଖାଇଲେ ଚଳିବ କିନ୍ତୁ ବାରିଲେ ଭଲ ତ ମୁଁ କହିଲି ହଁ ମୁଁ ବାରିଦେବି ପିଲାଟା ଦୁଃଖରେ ଝଡ଼ିଗଲାଣି ଯା ମୋ ଦୁଃଖ ଲୋକ ତ କହିଲେ କମେଣ୍ଟ ତୁ କମ୍ ପାଇଁ 21 ଦିନ ନାଇଁ ସେମିତି କିଛି ନାହିଁ ତୁ ଯାହା ବି ଥାଉ ମୁଁ ଯଦି ମୋର ପୁରଣ ହେଲା ଦେନ୍ ମୁଁ କହିବି
ତ ଏମିତି ସବୁ ଆଜିର ଦିନ ଥିଲା ଆଉ ପୁରାପୁରି ଏପଟ ସେପଟ ହେଇକି ସବୁ ଆଜି ଦିନ ଚାଲିଥିଲା ଆଉ ତ ଏମିତି ସବୁ ଧନ୍ୟବାଦ କାଲି ବି ବହୁତ ଜଣ କମେଣ୍ଟ କରିଥିଲେ କି କିଏ କମେଣ୍ଟ କରିଥିଲେ ଲିଙ୍ଗରାଜ ମନ୍ଦିର କିଏ କ'ଣ ଧବଳେଶ୍ୱର କିଏ କରିଥିଲେ ଲୋକନାଥ ମନ୍ଦିର କିନ୍ତୁ ସମସ୍ତେ କମେଣ୍ଟ କରିଥିଲେ ଭୁଲ କେହି ବି ଗୋଟେ ଜଣ କମେଣ୍ଟ ଠିକ୍ କରିନଥିଲେ ମାନେ କେହି ଜଣେ ବି କରିନାହାନ୍ତି ଠିକ୍ ସେ ନା ମୁଁ କହିଥିଲି କି କୋଉ ମନ୍ଦିର ଶିବ ମନ୍ଦିର ଯିବି ହେଲେ କୋଉ ମନ୍ଦିର ଯିବି ଗେସ୍ କରିକି ହେଉଛି କହିବେ ହଁ ଏଠି ଆକ୍ଚୁଆଲି ମୁଁ କାଲି ବ୍ଲଗରେ କହିଦେଇଥିଲି କି ଆମେ ଯାଇଥିଲୁ ବ୍ଲଗରେ ଅଛି ବଟ୍ ବ୍ଲଗରେ ନାହିଁ କାହିଁକି ନା ଆମେ ଯେତେବେଳେ ଯାଇଥିଲୁ ଛୁଆ ବି ଆମ ପେଟରେ ନଥିଲେ ମାନେ ଗୁନୁଚୁନ ବି ନଥିଲେ ଆମେ ତ ଏବେ ଯୋଉ ଆରଥରକ ଯିବୁ ପୁରା ଫ୍ୟାମିଲି ଯିବୁ ସମସ୍ତେ ଯାଇକି ସେଠି ପୂଜା ଅର୍ଚ୍ଚନା କରିବା ତ ଚାଲନ୍ତୁ ସାଙ୍ଗମାନେ ଆଜିର ବ୍ଲଗଟା କେମିତି ଲାଗିଲା ଯେମିତି ହେଲେ ଜଣେଇବେ ଆଉ କମେଣ୍ଟ କରିବାକୁ ଭୁଲିବେନି ଆଉ ଧନ୍ୟବାଦ ପାଇଁ ଗୋଟେ ଲାଇକ୍ ଯେମିତି କରିବେ ସେ ପିଲାଟା ବଡ଼ ହେଲେ ପୁରା ସ୍ପିରିଚୁଆଲ ପିଲାଟା ହବ ଭାଉଜ ଯଦି ଧନ୍ୟ ବଡ଼ ହେଇକି କହିବ ମୁଁ ପୁରା ଦେଖିବା ଦେଖିବା ନେବି ତ ଚାଲ ସାଙ୍ଗମାନେ ଆପଣଙ୍କ ବ୍ଲେସିଂ ରଖିଥିବେ ଏମିତି ରହିଲି ନମସ୍କାର ଜୟ ଜଗନ୍ନାଥ।